ବର୍ଷାଙ୍କ ଆଗରେ ବର୍ଷାଙ୍କ ମାଆଙ୍କୁ ଅନୁଭବ ଦେଲେ ନିଜ ଦ୍ୱିତୀୟ ବିବାହର ନିମନ୍ତ୍ରଣ ପତ୍ର। ତେବେ ଦର୍ଶକ ବନ୍ଧୁ, ଅନୁଭବ ବର୍ଷା ପରସ୍ପରକୁ ଏତେ ଭଲ ପାଇବା ପରେ ମଧ୍ୟ ଏମିତି କେବେ ହେବ ଏକଥା କେହି କେବେ ଭାବିନଥିଲେ। ଫିଲ୍ମର ସୁଟିଂ ସେଟ୍ରୁ ତ ସେମାନେ ଦୁହେଁ ବିବାହ କରିବା ପାଇଁ ନିଷ୍ପତ୍ତି ନେଇଥିଲେ ଆଉ ଦୁହେଁ ଦୁହିଁଙ୍କ ପ୍ରେମରେ ପଡ଼ିଥିଲେ ନେଇଜାରେ ମେଘମତେ ଫିଲ୍ମର ସୁଟିଂ ସେଟ୍ରୁ। ଆଉ ତାପରେ ବର୍ଷା ମଧ୍ୟ ଘରେ ଜିଦ୍ ଧରିଥିଲେ ଅନୁଭବକୁ ବିବାହ କରିବା ପାଇଁ। ହେଲେ କିନ୍ତୁ ବର୍ଷାଙ୍କ ଘରେ ତାଙ୍କ ବଡ଼ ଭଉଣୀ ଏବଂ ତାଙ୍କ ମା ଆଦୌ ବି ରାଜି ନଥିଲେ ଅନୁଭବଙ୍କ ସହିତ ବର୍ଷାଙ୍କର ବିବାହ ହେଉ ବୋଲି। ହେଲେ ଅନୁଭବଙ୍କ ଘରେ ସମସ୍ତେ ବେଶ୍ ରାଜି ଥିଲେ। ଆଉ ତାପରେ ଦୁହିଁଙ୍କର ମିଳନ ହୋଇଥିଲା ଅନେକ ବାଧା ବିବାଦ ପରେ ମଧ୍ୟ। ତେବେ ପରବର୍ତ୍ତୀ ସମୟରେ ଦୁହିଁଙ୍କ ଜୀବନରେ କିନ୍ତୁ ଏମିତି କିଛି ଝଡ଼ ଆସିବ ଏହା କେହି କେବେ ଭାବିନଥିଲେ। ବିବାହ ପରେ ପରିବାର ସହିତ ବେଶ୍ ହସଖୁସିରେ ସମୟ କାଟୁଥିଲେ ଏହି ଦମ୍ପତି। ଆଉ ସମସ୍ତଙ୍କର ଅତି ପ୍ରିୟର ଏହି ଦୁଇ ଦମ୍ପତି ବିବାହ ପରେ ମଧ୍ୟ ଏକାଠି ଫିଲ୍ମରେ ନାୟକ ଓ ନାୟିକା ଭୂମିକାରେ ନଜର ଆସିଥିଲେ, ଯାହାଙ୍କୁ କି ଦେଖିବା ପାଇଁ ହଲ୍ ପୁରା ହାଉସଫୁଲ୍ ହୋଇଯାଉଥିଲା। ଦର୍ଶକମାନେ ଏହି ଯୋଡ଼ିକୁ ବେଶ୍ ଅଧିକା ପସନ୍ଦ କରୁଥିଲେ ଆଉ ଏବେ ମଧ୍ୟ ଏହି ଯୋଡ଼ିକୁ ଲୋକମାନେ ବେଶ୍ ପସନ୍ଦ କରନ୍ତି। କିନ୍ତୁ ତାଙ୍କର ଆଉ ଫିଲ୍ମ ଆସିବନି ଏକଥା ଭାବି ସେମାନେ ମନ ଦୁଃଖ କରନ୍ତି, କାହିଁକିନା ଦୁହିଁଙ୍କ ମଧ୍ୟରେ ସବୁଦିନ ପାଇଁ ବିଚ୍ଛେଦ ହୋଇସାରିଛି, ଅର୍ଥାତ୍ ଦୁହିଁଙ୍କର ଛାଡ଼ପତ୍ର ହୋଇସାରିଛି। ଆଉ ଛାଡ଼ପତ୍ର ଯେତେବେଳେ ହୋଇନଥିଲା ଆଉ ବିବାଦ ଚାଲିଥିଲା ସେହି ସମୟରେ, ଯେତେବେଳେ ଗଣମାଧ୍ୟମରେ ପଚରା ଯାଇଥିଲା ଅନୁଭବକୁ ଯେ ଆପଣ ଆଉ କେବେ ବର୍ଷାଙ୍କ ସହିତ ଫିଲ୍ମ କରିବେ କି ନାହିଁ, ସେତେବେଳେ ଅନୁଭବ ସିଧାସଳଖ ହାତ ଯୋଡ଼ି ଦେଇଥିଲେ। ଆଉ ଏହାର ଅର୍ଥ ଆପଣମାନେ ତ ବୁଝିପାରୁଥିବେ ନିଶ୍ଚୟ। ତେବେ ତା ସହିତ ପୁଣି କହିଥିଲେ ବର୍ଷାଙ୍କ ଛାଇ ମଧ୍ୟ ସେ କେବେ ମାଡ଼ିବାକୁ ଚାହାନ୍ତି ନାହିଁ ବୋଲି। ତେବେ ଦର୍ଶକ ବନ୍ଧୁ, ଏତେ ସବୁ ବିବାଦ ପରେ ବର୍ତ୍ତମାନ ଦୁହିଁଙ୍କର ଛାଡ଼ପତ୍ର ହୋଇଯାଇଛି ଅନେକ ଦିନ କେସ୍ ଚାଲିବା ପରେ। ଆଉ ଦୁହେଁ ବର୍ତ୍ତମାନ ନିଜ ନିଜ କ୍ୟାରିୟର ପ୍ରତି ଖୁବ୍ ଫୋକସ୍ କରୁଥିବା ବେଳେ ବର୍ତ୍ତମାନ ଏକ ଖବର ବେଶ୍ ସାମ୍ନାକୁ ଆସୁଛି। ଆଉ ଖବରଟି ହେଉଛି ଅନୁଭବ କୁଆଡ଼େ ଦ୍ୱିତୀୟ ବିବାହ କରିବେ, ଆଉ ଦ୍ୱିତୀୟ ବିବାହରେ ସେ ଜାଗୃତିଙ୍କୁ ବିବାହ କରିବେ ବୋଲି ଶୁଣିବାକୁ ମିଳୁଛି। କାହିଁକିନା ଅଧିକାଂଶ ସମୟରେ ଦୁହିଁଙ୍କୁ ଏକାଠି ଦେଖିବାକୁ ମିଳୁଥିବା ବେଳେ ଅନୁଭବଙ୍କ ଅଫିସିଆଲି କୌଣସି ଫଙ୍କସନ୍ ହେଉ କିମ୍ବା ଘରୋଇ ଫଙ୍କସନ୍, ସବୁଥିରେ ଜାଗୃତି ଏତେ ଦୂରରୁ ଆସି ଯୋଗଦାନ କରୁଛନ୍ତି ଆଉ ଅନୁଭବଙ୍କ ପାଖେପାଖେ ରହୁଛନ୍ତି। ତା ସହିତ ଅନୁଭବଙ୍କ ପରିବାର ସହିତ ମଧ୍ୟ ମିଶି ଅନେକଗୁଡ଼ିଏ ଫଟୋ ଓ ଭିଡ଼ିଓ ତାଙ୍କର ଭାଇରାଲ୍ ହେଉଛି, ଯାହାକୁ ଦେଖିବା ପରେ ଲୋକେ ତ ଏହା ଭାବିବା ସ୍ୱାଭାବିକ କଥା। ତଥାପି ଅନୁଭବ ଓ ବର୍ଷାଙ୍କ ଯୋଡ଼ିକୁ ସମସ୍ତେ ବେଶ୍ ପସନ୍ଦ କରୁଥିବା ବେଳେ ଅନୁଭବ ଜାଗୃତିଙ୍କୁ ନେଇ ଏ ଖବର ସମସ୍ତଙ୍କୁ ଚିନ୍ତାରେ ପକାଇଛି, କାହିଁକିନା ସମସ୍ତେ ଏବେ ବି ଚାହାନ୍ତି ବର୍ଷା ଓ ଅନୁଭବ ପୁଣି ଥରେ ଏକାଠି ହୋଇଯାଆନ୍ତୁ। କିନ୍ତୁ ଅନୁଭବ ଓ ଜାଗୃତି ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ ଏକାଠି ଦେଖିବାକୁ ମିଳୁଛନ୍ତି, ସମସ୍ତେ ଭାବୁଛନ୍ତି ନିହାତି ଭାବରେ ଅନୁଭବ ଓ ଜାଗୃତି ବିବାହ କରିବେ। ତଥାପି ଅନୁଭବ ତାଙ୍କୁ ଜଣେ ଭଲ ବାନ୍ଧବୀ ବୋଲି କହୁଛନ୍ତି ଆଉ ବର୍ତ୍ତମାନ ଶୁଣିବାକୁ ମିଳୁଛି ଯଦି ବିବାହ କରନ୍ତି ଅନୁଭବ ଓ ଜାଗୃତି, ତେବେ ନିହାତି ଭାବରେ ସେମାନେ ବର୍ଷାଙ୍କୁ ଆଣି, ଅର୍ଥାତ୍ ବର୍ଷାଙ୍କ ଘରେ ଆଣି ନିମନ୍ତ୍ରଣ ପତ୍ର ତାଙ୍କ ମାଆଙ୍କୁ ଦେଇପାରନ୍ତି। ଆଉ ଏକଥା ଦେଖି କେବେ ବି ବର୍ଷା ସହିପାରିବେନି, ସେ ନିଶ୍ଚୟ କାନ୍ଦିବେ ତାଙ୍କ ବିବାହ କଥାକୁ ମନେ ପକାଇ। ଏମିତି କିଛି କଥା ବର୍ତ୍ତମାନ ଶୁଣିବାକୁ ମିଳୁଥିବା ବେଳେ ଏବେ ବି ସ୍ପଷ୍ଟ ସୂଚନା ମିଳିନାହିଁ ଯେ ଅନୁଭବ ଜାଗୃତିଙ୍କୁ ବିବାହ କରିବେ ନା ଜାଗୃତି ଆଉ ଅନୁଭବ ଦୁଇ ଜଣ କେବଳ ଭଲ ବନ୍ଧୁ। ତେବେ ଦେଖାଯାଉ ଆଗକୁ ଏହି ଘଟଣା କେଉଁ ମୋଡ଼ ନେଉଛି। ଜୟ ଜଗନ୍ନାଥ।